କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀର କୋଳିମାଟି ପଞ୍ଚାୟତ ଅନ୍ତର୍ଗତ ଦରଗୁଡ଼ି ଶିଳାଠାରେ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ବିଜେପି ନେତା ଇଞ୍ଜିନିୟର ଦୀପକ ଜେନାଙ୍କ ନେତୃତ୍ୱରେ ଆକାଶ ସାହୁ, କୁଳମଣି ସା, ଆଶୀର୍ବାଦ ବେହେରା, ବିଭୁ ବେହେରା, ଶଶଧର ନାୟକ, ସୁଦର୍ଶନ ନାୟକ, ବେଣୁଧର ନାୟକ, ଯୁଧିଷ୍ଠିର ନାୟକ, କୁଳମଣି ନାୟକ ଆଦିଙ୍କ ସହଯୋଗରେ ଲୋକପ୍ରିୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର 65ତମ ଜନ୍ମଦିବସ ଉପଲକ୍ଷେ ଦୀର୍ଘାଉ କାମନା କରି ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ପରେ ପରେ ମାସ୍କ ବଣ୍ଟନ, ମନ୍ଦିର ବେଡ଼ା ସଫେଇ ଏବଂ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।